ହୁଁ କାଉ ଡାକେ କାକା ରାତି ପାହି ହେଲା ସକାଳ ମାମା ଡାକିଲାଣି ଋଷି କୁଲ୍ୟା ନଦୀର ଜଳ ଡାକେ ସୋରଡାର ପୁଣ୍ୟ ପୀଠ ମାଗୋ ଇଷ୍ଟ ଦେବୀ ଉଠ ଉଠ ଆଜି ତୋର କଣ୍ଟା ପୀଡ଼ା ଜାତ ବାଟ ଚାହିଁଛନ୍ତି କେତେ ଭକ୍ତ ଦେ ଦର୍ଶନ ପ୍ରାଣ ହେଉ ଧନ୍ୟ ଚାହିଁଛି ସାରା ଦୁନିଆ। ହୁଁ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ ପରଦେଶୀକୁ ବାନ୍ଧି ପାରିବୁନି ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତ ପଣତରେ। ନମସ୍କାର, ମୁଁ ସିତେଶ। ଆମ ସହିତ ଆଜି ଏମିତି ଜଣେ ସଙ୍ଗୀତଜ୍ଞ ଯୋଡ଼ି ହେଇଛନ୍ତି, ତାଙ୍କ ବିଷୟରେ ମୁଁ ଆପଣଙ୍କୁ ପରିଚୟ କରାଇବି। ତା ପୂର୍ବରୁ ଗୋଟିଏ କଥା କହିଦେବି ଯେ ଆମ ମାଟିର ପିଲା, ଗଞ୍ଜାମ ମାଟିର ପିଲା, ଆଉ ସେ ନାଁକୁ ସେ ରୋଶନ ମଧ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ପୀତାମ୍ବର ଗୌଡ଼। ତାଙ୍କ ସହିତ ଅଧିକ ଆଲୋଚନା କରିବା। କେମିତି ଅଛନ୍ତି? ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି? ବହୁତ ବଢିଆ। ସମସ୍ତେ ଗୁଣଗୁଣାନ୍ତି। ଆପଣ ସଙ୍ଗୀତ କେମିତି ଗାଇବା ଆରମ୍ଭ କରିଥିଲେ? କିଭଳି ତାର ଜର୍ଣ୍ଣି ଥିଲା? ଦେଖନ୍ତୁ, ମୁଁ ଗୋଟେ ସଙ୍ଗୀତ ପରିବାରରୁ ଜନ୍ମ ହେଇଛି ପ୍ରଥମରେ। ତ ଯେହେତୁ ସଙ୍ଗୀତ ପରିବାରରୁ ଜନ୍ମ ହେଇଛି, ମୋର କିଛି ଅଂଶରେ ସଙ୍ଗୀତ ରହିଯାଇଛି। ସେଥିପାଇଁ ପିଲାଟି ଦିନରୁ ଏମିତି ଗୋଟେ ଦେଖିକି, ଟିଭି ଦେଖିକି, ଗୀତ କିଏ ଗାଉଥିବା ଦେଖିକି ପିଲା ଦିନଠୁ ଇଣ୍ଟରେଷ୍ଟ ହେଇଥିଲା। ସେବେଠୁ ଶିଖିବା ଜାରି ରହିଛି ଆଜି। ଗୋଟେ ଗୀତରୁ ଆରମ୍ଭ କରିବା ଆପଣ। ମୁଁ ପ୍ରଥମେ ସେଇ ମୋ ମାଙ୍କ ସୋରଡାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଦଳୀ ଦେବୀଙ୍କ ଗୀତରୁ ଯେହେତୁ ମୁଁ ପରିଚୟ ପାଇଛି, ତ ସେଇ ମାଙ୍କର ଗୋଟିଏ ସୁନ୍ଦର ଭଜନ ଯୋଉଟା କି ଏଇ ବର୍ଷ ଆମର ଅସୀମା ପଣ୍ଡା ଗାଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ମୋର, ଆଉ ବେଶିକି ଆମେ ଗାଇଛୁ ଅସୀମା ପଣ୍ଡା ଏବଂ ଲେଖିଛନ୍ତି ଆମର ହଲିଉଡ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଗୀତିକାର ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ ଏବଂ ପ୍ରଡ୍ୟୁସର ଅଛନ୍ତି ଆମର କେଦାର ସାର୍। ତ ସେଇ ସୁନ୍ଦର ଗୀତ ଏଇ ବର୍ଷର ମାଙ୍କର ଯୋଉ ଭେଟିଟି ଅଛି ରିଲିଜ ତ ହେଇନି, କିନ୍ତୁ ଗାଇ ଦଉଛି ସୁନ୍ଦର ଗୀତଟି। କାଉ ଡାକେ କାକା ରାତି ପାହି ହେଲା ସକାଳ ମାମା ଡାକିଲାଣି ଋଷି କୁଲ୍ୟା ନଦୀର ଜଳ ଡାକେ ସୋରଡାର ପୁଣ୍ୟ ପୀଠ ମାଗୋ ଇଷ୍ଟ ଦେବୀ ଉଠ ଉଠ ଆଜି ତୋର କଣ୍ଟା ପୀଡ଼ା ଜାତ ବାଟ ଚାହିଁଛନ୍ତି କେତେ ଭକ୍ତ ଦେ ଦର୍ଶନ ପ୍ରାଣ ହେଉ ଧନ୍ୟ ଚାହିଁଛି ସାରା ଦୁନିଆ। କନ୍ଧୁଣି ମା ଜୟ ଜୟ କନ୍ଧୁଣି ମା କନ୍ଧୁଣି ମା ଜୟ ଜୟ କନ୍ଧୁଣି ମା। ବହୁତ ବଢିଆ ଗୀତଟେ। ଆପଣଙ୍କର ଆଉ ଗୋଟେ ଗୀତ ମଧ୍ୟ, ଯେତେବେଳେ ଆମେ ଜାଣିଛେ ସମସ୍ତେ ଯେ ସୋରଡାର କଣ୍ଟାପିଡା ଯାତ୍ରା ହଉଛି ସବୁଠୁ ପ୍ରସିଦ୍ଧ, ସେଥିରେ ଆପଣଙ୍କ କ୍ୟାରିୟର ପୁଣି ଷ୍ଟାର୍ଟ କରିଥିଲେ। ସେ ବିଷୟରେ କେମିତି, ସେ ଜର୍ଣ୍ଣି କେମିତି ଥିଲା, କେମିତି ଆରମ୍ଭ କରିଥିଲେ? ଆକ୍ଚୁଆଲି ମାଙ୍କର ଏମିତି ସବୁବେଳେ ମନ୍ଦିର ଯାଇ ଦର୍ଶନ କରେ, ସେମିତି କେବେ ମନରେ ଆସିନଥିଲା। ହଠାତ୍ 2018 ମସିହାରେ ଏମିତି ଏକା ବସିଥାଏ, ହଠାତ୍ ମନକୁ ଆସିଲା। ଯାତ୍ରା ତ ପ୍ରତିବର୍ଷ ହୋଇଥାଏ, ତ ହଠାତ୍ ଏମିତି ମନକୁ ଆସିଲା ମାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ କରିବି। ସେଇ ଗୀତ ଏତେ ପପୁଲାର ହବ ବୋଲି ମୁଁ ଭାବିନଥିଲି। ମାନେ ଏମିତି ହଠାତ୍ ମାଇଣ୍ଡକୁ କାହିଁକି ଆସିଲା ମୁଁ ବି ଜାଣିନି। ହଠାତ୍ ମାଇଣ୍ଡକୁ ଆସିଲା, ଗୀତ ଲେଖିକି ଗୀତ ରେକର୍ଡିଂ ହେଇକି ରିଲିଜ ହେଲା। ତ ଯେହେତୁ ମୁଁ ବ୍ରହ୍ମପୁରରେ ରୁହେ ପ୍ରାୟ, ପିଲାଟି ଦିନରୁ ମୁଁ ବ୍ରହ୍ମପୁରରେ ରୁହେ, ତ ସୋରଡାରେ ମତେ ଚିହ୍ନିବାଟା ସମସ୍ତେ ଜାଣିନଥିଲେ। ଯେତେବେଳେ ଗୀତଟି ବାଜିଲେ ସମସ୍ତେ ଏଇଟା କିଏ, ମାନେ କୋଉଠିକା ପିଲା, ତ ହଠାତ୍ ଜାଣି ପାରୁନଥିଲେ। ତାପରେ ସେବେଠୁ ସୋରଡାରେ ପୀତାମ୍ବରର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା। ସୋରଡାରେ କାହିଁକି ସବୁ ଜାଗାରେ ଲୋକ ଜାଣିଲେ, ଗୀତଟି ବହୁତ ଭାଇରାଲ ହେଇଥିଲା, ଯୋଉଥିପାଇଁ ପୀତାମ୍ବର ଆଜି ଆପଣଙ୍କ ପାଖରେ। ଆପଣ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କଲେ, ସୋରଡାରୁ ଆସିଲେ, ପୁଣି ସଙ୍ଗୀତ ନିର୍ଦ୍ଦେଶକ ନିଜର ପରିଚୟ ସୃଷ୍ଟି କଲେ, ସେଇ ଯୋଉ ପରିଚୟ ସୃଷ୍ଟି କରିବା ଭିତରେ
କେତେ ସଂଘର୍ଷ କରିଛନ୍ତି? ଶୁଣନ୍ତୁ, ପ୍ରଥମେ ମୁଁ ଏଣ୍ଟ୍ରି କରିଥିଲି ଗୋଟେ ସିଙ୍ଗର ହିସାବରେ, ମାନେ ଗାୟକ ହିସାବରେ ହୁଁ, ଗାଇଲି। ଗାଇବା ଭିତରେ ତ ସଙ୍ଗୀତ ଯେହେତୁ ଗାଇବା ଗାଇବା ଗୋଟେ ପାର୍ଟ, ମ୍ୟୁଜିକ ଡିରେକ୍ସନ ଗୋଟେ ପାର୍ଟ। ହୁଁ, ଗାଇବା ଭିତରେ କୋଉଠି ନା କୋଉଠି ମତେ ଆଉଥରେ ଇଚ୍ଛା ହେଲା ମ୍ୟୁଜିକ ଡିରେକ୍ସନ ଦେବା ପାଇଁ। ତ ମ୍ୟୁଜିକ ଭିତରକୁ ବହୁତ ଗୀତ ଗାଇବା ପୂର୍ବରୁ, ବହୁତ ମ୍ୟୁଜିକ ଡିରେକ୍ସନ ଦେବା ପୂର୍ବରୁ ବହୁତ ଗୀତ ଶୁଣିବା ପାଇଁ ପଡେ। କୋଉ ଟାଇପ, କୋଉ ପ୍ୟାଟର୍ନ, କୋଉ ଟାଇପ ର ହେଲେ ଭଲ ଲାଗିବ। ଦେଖନ୍ତୁ, ଆମେ ମ୍ୟୁଜିକ ଡିରେକ୍ସନ ଦଉଛେ ଆମ ପାଇଁ ନୁହେଁ, ଲୋକଙ୍କ ପାଇଁ। ତ ଲୋକଙ୍କ ମନକୁ ଛିନିବା ପାଇଁ ହେଲେ ହୁଁ, ଜିନିଷ ହଉଛି ସେ ଭିତରକୁ ଯିବା ପାଇଁ ପଡିବ। ସେତିକି ଗୀତ ଶୁଣିବା ପାଇଁ ପଡିଲା। କାଲି ସମସ୍ତେ ଗାଉଛନ୍ତି, ହୁଁ, ଗାଇବାଟା ତ ଭଲ। ତ ସଙ୍ଗୀତ କଣ ମଣିଷକୁ ଶାନ୍ତି କରିବା ପାଇଁ, ମଣିଷକୁ ରିଲାକ୍ସ କରିବା ପାଇଁ ସଙ୍ଗୀତକୁ ଭଲ ପାଉଛନ୍ତି ହୁଁ, ଲୋକମାନେ। ତ ସେମିତି କିଛି ନୁହଁ, କିନ୍ତୁ ଯଦି ଗୀତ ପ୍ରତି ଆକୃଷ୍ଟ ହଉଛନ୍ତି, ନିଜକୁ ଗୀତ ଗାଇବାରେ ଅଛି, ମୁଁ ହୁଁ। ଗୀତ ଗାଇବି ବୋଲି ଭାବୁଛନ୍ତି, ଗୀତ ସାଧନା କରନ୍ତୁ। ସାଧନା କଲେ ସିଦ୍ଧି ସାଧାରଣ ପକ୍କା ହେଲେ ସେଥିପାଇଁ। ନିହାତି ଭାବେ। ହୁଁ। ଆପଣଙ୍କ ପୁରା କ୍ୟାରିୟର ଭିତରେ ସବୁଠୁ ମାନେ ଭଲ କାହା ସହିତ କାମ କରିବାକୁ ଭଲ ଲାଗିଛି? ଶୁଣନ୍ତୁ, ଜିନିଷ ହଉଛି ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା, ସମସ୍ତଙ୍କ ପ୍ରାୟ ପ୍ଲେବ୍ୟାକ୍ ସିଙ୍ଗର ମାନଙ୍କ ସହିତ କାମ କରିଛି। କାହିଁକି ନା ସବୁ ପ୍ଲେବ୍ୟାକ୍ ସିଙ୍ଗର ସେମିତି ତ ଗାଆନ୍ତି। କାହା ପାଖରୁ କିଛି ମୁଁ ଏବେ ବି ଶିଖିବା ପାଇଁ, ମଲା ପର୍ଯ୍ୟନ୍ତ ମୁଁ ଶିଖିବାଟା ମୋର ଜାରି ରଖେ। ତ ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିଙ୍ଗର ମାନଙ୍କ ସହିତ ମତେ କାମ କରିବା ପାଇଁ ଭଲ ଲାଗେ। ପ୍ରାୟ ସମସ୍ତଙ୍କ ସହିତ କାମ କରିଛି। ତ ସମସ୍ତଙ୍କ ସହିତ କିଛି ଜିନିଷ ଶିଖିବା ପାଇଁ ମିଳେ। ହୁଁ, ଆଉ ମୁଁ ଯାହା କରୁଛି, ସେମାନେ ମୋ ପ୍ରେଜେଣ୍ଟେସନ ଟାକୁ, ମୋ ପ୍ରେଜେଣ୍ଟେସନ ଟା ମୋ ପାଖରେ ଥାଏ। ତ ସେମାନେ ସେଇଟାକୁ ୟୁଟିଲାଇଜ କରନ୍ତି କି ସବୁ ବାହାରକୁ ଆସେ, ଜିନିଷଟା ପ୍ରେଜେଣ୍ଟ ହୁଏ। ହୁଁ। ତ ବହୁତ ଖୁସି ଲାଗେ, ସେଠି ଭଲ ଆପଣଙ୍କ ଲାଗେ। ପୁରା ଦେଖୁଥିଲୁ ଆପଣଙ୍କ ଯେତେ ଯେତେ ସବୁ ଗୀତ ଅଛି ତାକୁ ଆମେ ଦେଖୁଥିଲୁ, ଅଲମୋଷ୍ଟ ସବୁ ଗୁଡାକ ମାନେ ସାଂସ୍କୃତିକ, ହୁଁ, ହୁଁ। ଆ, ଆମର ଆଧ୍ୟାତ୍ମିକ ଉପରେ। ଶୁଣନ୍ତୁ, ଆଧ୍ୟାତ୍ମିକ ଗୀତ ଆଉ ଆଧୁନିକ ବି ଗାଆନ୍ତି ହଁ, ନା ହଁ। କେବଳ ନାଇଁ ଆଧ୍ୟାତ୍ମିକ? ନାଇଁ, ଆଧୁନିକ ବି ଗାଏ, ଆଧ୍ୟାତ୍ମିକ ଗାଏ, କିନ୍ତୁ 70-30। ଆଚ୍ଛା। କାହିଁକି ନା, ଦେଖନ୍ତୁ, ସମସ୍ତେ ଗୀତ ଗାଉଛନ୍ତି ଆଲବମ୍, ହୁଁ, ବଟ୍ ମତେ ଟିକେ କଳା ସଂସ୍କୃତି ଉପରେ ଯିବା ପାଇଁ ବହୁତ ଭଲ ଲାଗେ। ଆଚ୍ଛା, ହଁ। କାହିଁକି ଯୋଉ ଗୁଡାକ ଆଜିକାଲି ସବୁ ବନ୍ଦ ହେଇ ହେଇ ଗଲାଣି, ଲୋକେ ଜାଣି ପାରୁନାହାନ୍ତି। ମୁଁ ସେଗୁଡାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛି। ହୁଁ। ଆଧୁନିକ ଗୀତ ଫ୍ୟାନ୍ସ ମାନଙ୍କ ପାଇଁ ବଦଳି ଯାଉ। ନିହାତି। ତ ଯେହେତୁ ଆଧୁନିକ କଥା ଉଠିଲାଣି, ତ ଆଧୁନିକ ଗୀତ ବି ଗୋଟେ ମୁଁ ଗାଏ। ମୋର ସବୁବେଳେ ମୋର ମୋର ଫେଭରେଟ ଗୀତଟି ବାବୁଲ ସୁପ୍ରିୟ ଗାଇଛନ୍ତି। ହୁଁ, ହୁଁ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ବହୁତ ବଢିଆ କଥା, ବହୁତ ବଢିଆ କଥା। ଥ୍ୟାଙ୍କ ଆଉ ୟୁ। ଆଉ ଗୋଟେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏତେ ସବୁ ଏତେ ବର୍ଷର କ୍ୟାରିୟର ଭିତରେ ଦର୍ଶକ କେମିତି ଆପଣଙ୍କୁ ସପୋର୍ଟ ଦେଇଛନ୍ତି? ଦେଖନ୍ତୁ, ଦର୍ଶକ ହଉଛନ୍ତି, ମୁଁ ମାନେ ଦର୍ଶକକୁ ଭଗବାନ। କାହିଁକି ନା ସେମାନଙ୍କ ପାଇଁ ଆମେ କଷ୍ଟ କରୁଛେ। ତ ସେମାନଙ୍କର ଭଲ ପାଇବା ଆମକୁ ପ୍ରତିଟି ଷ୍ଟେପରେ ଦରକାର। ହୁଁ, ତ ଲୋକଙ୍କର ମନ ଜାଣିକି କାମ କରିବା ପାଇଁ ମୁଁ ଗୀତଟି କଲି, ଆପଣଙ୍କୁ ଭଲ ଲାଗେ। ହଜାରେ ଦର୍ଶକ ଅଛନ୍ତି, ହୁଁ, ହଜାରେ ଦର୍ଶକକୁ ସେ ଗୀତ ଭଲ ନ ଲାଗିପାରେ, ହୁଁ, କିନ୍ତୁ 800 ଦର୍ଶକକୁ ମୁଁ ମନ ଜିଣି ପାରିଲା ଭଳିଆ କରିବାକୁ ପଡିବ। ଆଉ ସେଇ 800 ଦର୍ଶକର ଭଲ ପାଇବା ଆଉ 200 ଦର୍ଶକକୁ ଭଲ ପାଇବା ଦେଇଦବ। ହୁଁ। ତ ସେଇ ଚିନ୍ତାଧାରା ନେଇକି ଦର୍ଶକଙ୍କ ମନ ଜାଣିକି। ଆଉ ଗୋଟେ କଥା ହଟକି କ୍ୱେଶ୍ଚନ ଆଜ୍ଞା, ଯେ ଯୋଉମାନେ ଗୀତ ଗାଆନ୍ତି ଆଜ୍ଞା, ଅନ୍ୟମାନଙ୍କୁ ବିମୋହିତ କରନ୍ତି, ଆଜ୍ଞା। ଟିକେ ସାଧାରଣତଃ ଗୋଟେ ରୋମାଣ୍ଟିକ ର ଗୀତ ସାଧାରଣତଃ କବିତା ପରିକା ହେଇଥାଏ, ଟିକେ ରୋମାଣ୍ଟିକ। ହୁଁ, ହୁଁ। କେବେ ରୋମାଣ୍ଟିକ ଆପଣଙ୍କ ଜୀବନ ରୋମାଣ୍ଟିକ ଭରା ଏମିତି କିଛି ଅଛି? ସେମିତି ତ ଅଛି। ଆମେ ରୋମାଣ୍ଟିକ କଥା ଆପଣ ଏଇଠି ଉଠେଇଲେ, ତ ରୋମାଣ୍ଟିକ ସବୁବେଳେ ମୁଁ ରୋମାଣ୍ଟିକ ହିଁ ରହିବା ପାଇଁ ଭଲ ଲାଗେ। ହୁଁ, ତ ପ୍ରତିଟି କ୍ଷେତ୍ରକୁ ଆମେ ରୋମାଣ୍ଟିକ କରିବା ପାଇଁ ହିଁ ପଡିବ। ସେମିତି ରୋମାଣ୍ଟିକ ହୁଏ ନା, ରୋମାଣ୍ଟିକ କରିବା ସେଇ ଯୋଉ ଏନଭାରମେଣ୍ଟ ଟାକୁ ମାହୋଲ ଟା ରୋମାଣ୍ଟିକ ରୋମାଣ୍ଟିକ ମାହୋଲ କରିବା। ଟାକୁ ନିଜେ କରିବା ପାଇଁ ପଡିବ। ଆଚ୍ଛା। ସେମିତି ସବୁବେଳେ ବିନ୍ଦାସ ମୋର, ହୁଁ, କେବେ ସେମିତି ମନ ଦୁଃଖ ମୁଁ କେବେ ମୋ ଇଏ ସବୁବେଳେ ବିନ୍ଦାସ। ହୁଁ। ଆଜ୍ଞା। ଏଇ ଯୋଉ ଆପଣଙ୍କ ଜର୍ଣ୍ଣି ଜର୍ଣ୍ଣି ଭିତରେ
ପ୍ରତିବନ୍ଧକ କେବେ ହେଇଛି, କେବେ ପୁରା ବନ୍ଦ କରିଛନ୍ତି ଡିସିସନ ଏମିତି ଦେଖନ୍ତୁ। ବହୁତ ଗୁଡାଏ ଦୁଃଖ ସୁଖ ତ ଜାରି ରହିବ ଜୀବନରେ, କିନ୍ତୁ ଏମିତି କିଛି ଗୋଟେ ପ୍ରତିବନ୍ଧକ ଆସିଛି। ଶୁଣନ୍ତୁ, ପ୍ରତିବନ୍ଧକ ତ ସେଗୁଡାକ ବହୁତ ଆସିଛି। କାହିଁକି ନା ଜୀବନରେ ସଂଘର୍ଷ କରିବା ପାଇଁ ଆପଣ ଯେତେବେଳେ ସଂଘର୍ଷ କରୁଥିବେ ତ ଗୋଡ ଝିକିବା ପାଇଁ ବହୁତ ଲୋକ ଅଛନ୍ତି। ହୁଁ, ମାନେ କୋଉ କୋଉ ୱେରେ ଆପଣ ଗୋଡ ଝିକିକି ଜାଣିପାରିବେନି। କିନ୍ତୁ ସେଇ ଯୋଉ ଗୋଡ ଝିକିବାଟା ମୋ ପାଇଁ ଗୋଟେ ପ୍ରେରଣା ଆଣିଛି। ଆଚ୍ଛା। ନା ଜିନିଷ ହଉଛି ମତେ ଯଦି କିଏ ଗୋଟେ ମୋ ଆଗରେ କିଏ ଅବଷ୍ଟାକଲ ହେଇକି ଠିଆ ହେଲା, ମତେ ହୁଁ, ଅପୋଜ କଲା କି ଏ ଜିନିଷ, ମତେ ସେଟାକୁ ମୁଁ କେବେ ବି ଦେହ ବନିଏ। ଜଣେ ଖରାପ ହଉଛି କହୁନା କିଛି ପ୍ରୋବ୍ଲେମ ନାହିଁ, 10 ଜଣ ତ ଭଲ ପାଉଛନ୍ତି, ହୁଁ, ଜଣେ ଭଲ ନାହିଁ, ସେମିତି କିଛି ନାହିଁ। ବହୁତ ପ୍ରତିବନ୍ଧକ ଆସିଛି, ବହୁତ ମାନେ ଷ୍ଟ୍ରଗଲ। ମାନେ ମୋ କ୍ୟାରିୟରରେ ତ ସେମିତି କହିଲେ ତ ବଡ ପୋତି ହେଇଯିବ, ସେମିତି କିଛି ନାହିଁ। ବଟ୍ ବହୁତ ଆସିଛି, ସେଗୁଡା ତ କହି ହବନି। ବହୁତ ଷ୍ଟ୍ରଗଲ ଟାଇମରେ ବହୁତ ପ୍ରୋବ୍ଲେମ ହେଇଛି। ହୁଁ। ପିତାମ୍ବର ଆମ ସହିତ ଯୋଡି ହେଇଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ସେ ଏମିତି ଆଗକୁ ବଢନ୍ତୁ, ଆଉ ସବୁ ପ୍ରତିବନ୍ଧକକୁ ଭାଙ୍ଗି ଆଗକୁ ବଢନ୍ତୁ, ଆଉ ଅଗଣିତ ଦର୍ଶକଙ୍କୁ ଏମିତି ଗୀତରେ ଝୁମାଉଥାନ୍ତୁ। ରହୁଛି, ନମସ୍କାର।